ଆଜି ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଚଳିତ ଶତାବ୍ଦୀର ସର୍ବବୃହତ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଏକ ଘଣ୍ଟା ତେୟାଳିଶ ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ। ଉତ୍ତର ଆମେରିକାକୁ ବାଦ ଦେଲେ ସାରା ବିଶ୍ୱରେ ଦୃଶ୍ୟମାନ ହେବ ଏହି ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଆସିଗଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ରାତି 10:44 ଆରମ୍ଭ ହେବ ଚନ୍ଦ୍ରଗ୍ରହଣ ଏବଂ ଏହା ଆସନ୍ତାକାଲି ଭୋର 4:58 ପର୍ଯ୍ୟନ୍ତ ଅନୁଭୂତ ହେବ, ଅର୍ଥାତ୍ ପାଖାପାଖି 6 ଘଣ୍ଟା। ଖାଲି ଆଖିରେ ଏହା ରାତି 11:44 ରାତି 3:49 ପର୍ଯ୍ୟନ୍ତ ଦେଖାଯିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 1:00 ରାତି 2:43 ପର୍ଯ୍ୟନ୍ତ ହେବ। 1 ଘଣ୍ଟା 43 ମିନିଟ୍ର ଏହି ଚନ୍ଦ୍ରଗ୍ରହଣ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ପାଇଁ 2:54 ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ କରାଯିବ।